ସୌମ୍ୟଙ୍କର ମୃତ୍ୟୁର ବୋଧ ହୁଏ ଆଜି 42 ଦିନ ବିତି ଯାଇଛି ଆଜ୍ଞା, 42ତମ ଦିବସ, ଯୋଉଠି କି ସୌମ୍ୟଙ୍କ ବୃଦ୍ଧ ବାପା ଅଭିଯୋଗ ଆଣିଛନ୍ତି ଏବଂ ଯୋଉ ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କ ସ୍କ୍ରିନ୍ ମାଧ୍ୟମରେ। ଏହି ପ୍ରଶ୍ନ କେବଳ ସୌମ୍ୟଙ୍କ ପରିବାରର ନୁହଁ, ଏହି ପ୍ରଶ୍ନ ସମଗ୍ର ଓଡ଼ିଶାବାସୀଙ୍କର ପ୍ରଶ୍ନ ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ସୌମ୍ୟଙ୍କ ବାପାଙ୍କର ପ୍ରଶ୍ନକୁ ପଚାରୁଛନ୍ତି ସରକାରଙ୍କ ପାଖରେ। ପ୍ରତ୍ୟେକ ଦିନ ସାମାଜିକ ଗଣମାଧ୍ୟମରେ ଆପଣ ଦେଖିବେ ମଧ୍ୟ ଯେ ଲୋକଙ୍କର ପ୍ରତିକ୍ରିୟା କିଭଳି ଭାବେ ରହିଛି, ଲୋକଙ୍କର ସାଧାରଣ ଜନତାଙ୍କର ଯେଭଳି ଭାବେ ପ୍ରତିକ୍ରିୟା ରହିଛି ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସରକାରଙ୍କର ଯୋଉ ଯୋଉ ବ୍ୟବସ୍ଥା ରହିଛି ତଦନ୍ତ ବ୍ୟବସ୍ଥା, ସେଇ ତଦନ୍ତ ବ୍ୟବସ୍ଥା ଉପରୁ ସମସ୍ତଙ୍କର ଆଶା ତୁଟି ଯାଇଛି। ତାର ଥରେ ଓଡ଼ିଶା ପୋଲିସ ତଦନ୍ତ କରି ତାକୁ ଦିଗହରା କଲା ପରେ ତାର ପ୍ରମାଣ ନଷ୍ଟ କରିବାର ସମ୍ଭାବନାକୁ ଏଡେଇ ନ ଦେଲା ଭଳି ପରିସ୍ଥିତି ତିଆରି କଲା ପରେ ଆଜି କ୍ରାଇମବ୍ରାଞ୍ଚ ପୁନଶ୍ଚ ତାହାକୁ ତଦନ୍ତ କରୁଛି ଏବଂ ବିଦ୍ୟା ଭାରତୀ ଏଭଳି କଣ ଜଣେ ଏତେ VIP ପର୍ସନ ଯାହାକି କି ପୋଲିସ ତାର ହିରାସତକୁ ନଉନାହିଁ, କଷ୍ଟଡି ଭିତରକୁ ନେଇ ତାର ପଚରା ଉଚରା କରୁନାହିଁ ଏବଂ DFO ଜଣେ ଯିଏକି ସରକାରୀ ଚାକିରିଆ ଏବଂ ଜଣେ ରେସ୍ପନ୍ସିବିଲିଟି ପର୍ସନ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ସେଇଭଳି ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଯେତେ ଅଣଦାୟିତ୍ୱ କାର୍ଯ୍ୟ କରିଛନ୍ତି ଏବଂ ଯେତେ ମିଥ୍ୟା କଥା କହିଛନ୍ତି, ଯୋଉ ମିଥ୍ୟା କି ସମ୍ପୂର୍ଣ୍ଣ ରୂପେ କ୍ୟାମେରା ଆଗରେ କଏଦ ବି ହେଇଛି, ଗୋଟିଏ ଜାଗାରେ ଥିବା କଥା କହୁଛନ୍ତି ଆଉ ଗୋଟିଏ ଜାଗାରେ ନଥିବା କଥା କହୁଛନ୍ତି, ପୁନଶ୍ଚ ତାହାର ଭିଡିଓ ସାର୍ବଜନୀନ ହଉଛି, ଏଇ ସବୁ କଥା ଦେଖିଲା ପରେ ଅତି ସାଧାରଣ ଚତୁର୍ଥ ପଞ୍ଚମ ପିଲାଟେ ମଧ୍ୟ ଯଦି TV ପାଖରେ ବସିଥିବ ସେ ପ୍ରଶ୍ନ ତା ମନ ଭିତରେ ଉଙ୍କି ମାରୁଛି, ଏଇଟା ସିଧା ସିଧା କଥା ସରକାର କିପରି ବୁଝିପାରୁନାହାନ୍ତି, ପୋଲିସ କିପରି ବୁଝିପାରୁନି, ତା ବାପା ମା ଆଗରେ ବି ପ୍ରଶ୍ନ ରଖୁଛି। ଏଣୁ ଏତେ ମାନେ ଯୋଉ କଥା କି ସ୍ପଷ୍ଟ ଭାବେ ସ୍ପଷ୍ଟ ଦିବାଲୋକରେ ଗୋଟେ ଘଟିଛି ବୋଲି କୁହାଯିବ, ଅନ୍ଧାର ରାତିରେ ଯଦି ବା ଘଟଣା ଘଟେଇଛନ୍ତି କିନ୍ତୁ ଏ ଘଟଣା ଗୋଟେ ସ୍ପଷ୍ଟ ଦିବାଲୋକର ଘଟଣା ବୋଲି କୁହାଯାଇ ପାରିବ। ମୂଳ କଥା ହଉଛି ତଦନ୍ତକୁ ପ୍ରଭାବିତ କରାଯାଉଛି, ଅନନ୍ତ ବାବୁ ତଦନ୍ତକୁ ଯେତେବେଳେ ପ୍ରଭାବିତ କରାଯାଉଛି ଏବଂ ପାୱାରଫୁଲ ଲୋକ ପ୍ରଭାବିତ କରୁଛନ୍ତି, ସେତେବେଳେ ତଦନ୍ତ ଠିକ ଦିଗରେ ବା ଠିକ ଗତିରେ ଯିବ କେମିତି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏ କଥା OIC ମମତା ପଣ୍ଡା ହେଲେ ବ୍ରହ୍ମପୁରର, ଶ୍ରୀଯୁକ୍ତ ବେହେରା ହେଲେ ମଧ୍ୟ DFO ସିଏ ବ୍ରହ୍ମପୁରର ଏବଂ ଗଞ୍ଜାମ ଜିଲ୍ଲାର, ତା ସହିତ ମନ୍ତ୍ରୀ ମଧ୍ୟ ଜଙ୍ଗଲ ମନ୍ତ୍ରୀ ସିଏ ଗଞ୍ଜାମର ଏବଂ DFO ମାନେ ଜଙ୍ଗଲ ମନ୍ତ୍ରୀଙ୍କ ପକେଟକୁ ଭଲ ରକମର ଦାନା ଦେଇଛନ୍ତି, ସେଇ ଦାନାରେ ସେମାନେ ଆଜି ମନ୍ତ୍ରୀ ହେଇଛନ୍ତି ଏବଂ ସରକାରକୁ ଭଲ ବଟି ଦେବାରେ ସେମାନେ ଭଲ ଅଭ୍ୟାସ କରିଛନ୍ତି, କୋଟି କୋଟି କାମ୍ପା ଫଣ୍ଡର କୋଟି କୋଟି ଟଙ୍କାକୁ ସେମାନେ ହରପ କରିଛନ୍ତି, ତାକୁ ସେଇଥିପାଇଁ ଘଣ୍ଟ ଘୋଡ଼େଇବା ପାଇଁ, ସେଇଭଳି DFOଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ମନ୍ତ୍ରୀଙ୍କ ଚାମ୍ବର ବାରମ୍ବାର ପ୍ରୟାସ କରିଥିବା କଥା, ଏହା ଏ କଥା ସ୍ପଷ୍ଟ ହେଇଛି, ଏ କଥା ଆମେ ବି କହୁନାହୁଁ, ମନ୍ତ୍ରୀଙ୍କ ଚାମ୍ବରରୁ ଯେଭଳି ଭାବେ PHକୁ ବଦଳି କରାଗଲା ସେଇ ବଦଳି ସମ୍ପୂର୍ଣ୍ଣ ଭାବେ ଜଳଜଳ କରି ଦେଖାଯାଉଛି ଏବଂ ଜଳଜଳ କରି ପ୍ରମାଣିତ କରୁଛି ଯେ ମନ୍ତ୍ରୀଙ୍କ ଚାମ୍ବରରେ ଏଇଭଳି କଥା ଯୋଡ଼ିକି ସୌମ୍ୟଙ୍କ ମୃତ୍ୟୁର ଷଡ଼ଯନ୍ତ୍ର ରଚାଯାଇଥିବାର ସମ୍ଭାବନାକୁ ବି ଏଡ଼ାଇ ଦେଇ ହେବ ନାହିଁ ଏବଂ ମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦେଉଛନ୍ତି। ମନ୍ତ୍ରୀଙ୍କର ଗୋଟିଏ କେସ୍ ନାହିଁ, ପାଠଙ୍କ କେସ୍ ଠାରୁ ଆଜି ପର୍ଯ୍ୟନ୍ତ ଗୁଡ଼ାଏ କେସ୍ ବାହାରିଲାଣି କିନ୍ତୁ ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ ନାହିଁ, ମନ୍ତ୍ରୀଙ୍କୁ ନିଲମ୍ବିତ କରାଯାଉ ନାହିଁ, ତା ସହିତ DFOଙ୍କୁ ଆଜି ପର୍ଯ୍ୟନ୍ତ ବିଥଆଉଟ୍ ଡ୍ୟୁଟି ରଖିବାରେ ଅସୁବିଧା କଣ ଅଛି, ଅଫିସର ବିଥଆଉଟ୍ ଡ୍ୟୁଟିରେ ରଖି ସିନା ତଦନ୍ତ କରିଲେ ସେ ତଦନ୍ତର କଥା ଠିକ ସଠିକ ଦିଗରେ ଆସିବ, କିନ୍ତୁ ଯେହେତୁ DFO ତାଙ୍କରି ଗେଲା ପୁଅ ସାଜିଛି, ବ୍ଲୁ ଆଇଡ୍ ବଏ ସାଜିଛି, ସେଇଥିପାଇଁ ତାଙ୍କୁ ରଖି ଏଭଳି କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରୁଛନ୍ତି କେବଳ DFOଙ୍କୁ ଏବଂ ବିଦ୍ୟା ଭାରତୀଙ୍କ ମଧ୍ୟରେ ଥିବା କୌଣସି ଏକ ସମ୍ପର୍କକୁ ଘଣ୍ଟ ଘୋଡ଼ାଇବା ପାଇଁ ଏ କାର୍ଯ୍ୟ ଚାଲିଛି।